राधेराम हार्टबीट केते हेलानी 150 हेलो सांग मैंने चलो आज बुली जा मंदरगिरी पहाड़ आपण मानक एठिकी आसवाई हेले अनुगुल ठारू बड़करा रास्ता रे आसवाई पड़ो बड़करा ठारू 2 किलोमीटर पछक मुसापापुली गाँ पड़ो सेठू आपण को भितर को जावाक पड़ो। हेलो हाय नमस्कार जय जगन्नाथ मु संदीप आपण मानक पुणी एक नुआ भिडियो स्वागत। वर्तमान आमे पहुंची जाइछंती मंदरगिरी पहाड़ रे। ए हेउची श्री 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 अभिराम परमहंस देवंक मंदिर। आपण माने एठिकी आसिले पहाड़ चढ़िबा पूर्वरु तले राम लक्ष्मणकर मंदिर अछि सेठी प्रथम दर्शन करिवे तापर जाइकी पहाड़ चढ़िवे। ए हेउची तळे थिबा श्री रामंकर मंदिर। ये होची पहाड़ चढ़िबा पई कराहितिबा सीढ़ी। आओ एबे आमे सब सांग माने बाहरिलु ऊपर को चढ़िया पई किंतु सीढ़ी बेसी हेई नाही अल्प किछि दूर पर्यंत सीढ़ी होईची तापर सब रास्ता खसड़ा रास्ता अछि। मानस चला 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 आमर यही मानस बाबू मात्र 5टी सीढ़ी चढ़ी कही सारे मुझे थकी सारे बोली पहुँची पारे मत भी लगला रास्ता देखा रास्ता अच्छी ना बहुत केदारनाथ जाइल केदारनाथ फिलिंग मत कह भाई केदारनाथ 22 चलवा सहज टिके अधिका टाइम लगुच किंतु ये तार 4 गुणा भाई चलिया पड़ुची बहुत थका लगुच। पानी दरकार पानी दरकार पानी तो साथ नहीं आसनु भाई निहाती पानी नहीं जी आसो नेक्स्ट टाइम पानी नहीं आसो आसला बेले देखी देखी आसवे कारण ये खाल भी अच्छी देखिए आसवा पड़ो गोड़ खसार सामान तला खसार सामान अच्छी बहुत खसीज न देखिक आसले खसबार अच्छी चांस बहुत गोड़ आउ एनर्जी ना अधा बाट आसुना ना भी जना ना आमको किंतु एनर्जी खत्म मानस भाई आमर कहते जदि डेली सप्ताह को 2 थर आसिले भी तार पेट कमिज 50 भाई 65 पड़े आस 20 किलो निहाती डाउन भाई नेक्स्ट टाइम जी
ଆମର ରାମ ମନ୍ଦିର ମଠକଟେ ଆସିବ ନିହାତି ପାଣି ନେଇକି ଆସିବ। ବହୁତ ଥକା ଲାଗୁଛି ଭାଇ। ଗାଧେଇବାକୁ କେମିତି ଲାଗୁଛି କେମିତି? କେତେ ବାଟ ଗାଧେଇବାକୁ ମାଂସ କେତେ ବାଟ? ରାସ୍ତା ସରିବ କି ନାହିଁ ଆମକୁ ଆଉ ଡାଉଟରେ ରହିଲୁଣି ଆମେ। ଜଙ୍ଗଲ ମାଂସ ଆମର ନିଜକୁ ନିଜେ ସାନ୍ତ୍ୱନା ଦଉଛି ଆଉ 200 ମିଟର ଅଛି ବୋଲି। କାରଣ ଜଙ୍ଗଲ ମଝିରେ ଟିକେ ଲାଇଟ୍ ଆସିଲା ସେଥିପାଇଁ ଲାଗୁଛି ଆମକୁ ଆମେ ଆସୁଛୁ ଭାରି ଉପରକୁ ପାଖାପାଖି ପହଞ୍ଚି ଗଲୁଣି ବୋଲି। ଫାଇନାଲି ପହଞ୍ଚି ଗଲୁ, ପାଣି ପିଇନୁ, ଦେହରେ ଆଉ କିଛି ବି ଏନର୍ଜି ନାହିଁ। ଦେଖାଯାଉ ଉପରେ ପାଣି ଅଛି କି ନାହିଁ। ବାଗେଇକି ରାଧ ବାଗେଇକି ଦେଖିକି ପୁରା ଆସିବେ ଏଠୁ ପୁରା ଖସଡ଼ା। ମନ୍ଦିର ଆସିଗଲୁ ଉପରକୁ, ଦେଖାଯାଉ ମାଂସ କେମିତି ଲାଗୁଛି ଦେଖିଦିଅନ୍ତୁ, ନଜାରା ଦେଖିଦିଅନ୍ତୁ। ଓହୋ ଫାଇନାଲି ଆମେ ପହଞ୍ଚି ଗଲୁ, ଖୁସି ଲାଗୁଛି ୟା। ଫାଇନାଲି ପହଞ୍ଚି ଗଲୁ। ଏବେ ଚାଲ ଦେଖିବା ପାହାଡ଼ ଚଢ଼ି ଆସି ସାରିଲା ପରେ ରାଧା ବାବୁଙ୍କର ଅବସ୍ଥା କ'ଣ ହେଇଛି। ଦେଖିଦିଅନ୍ତୁ କଷ୍ଟ କେମିତି ଫିଲିଂ କେମିତି ଲାଗିଲା? ବହୁତ କଷ୍ଟ ପରେ ଆସିଲୁ, ଉପରକୁ ଆସିଲା ପରେ ବହୁତ ଆନନ୍ଦ ମିଳୁଛି। ପବନ କେମିତି? ଦେଖିବା ନଜାରା, ହାଲକା ହାଲକା ପବନ, ସୁଲସୁଲିଆ ପବନ ଖାଇବାକୁ ଶୀତ ଲଗା। ଶୀତ ଦିନ ବି ଜ୍ୟାକେଟର ଅବସ୍ଥା, ଜ୍ୟାକେଟକୁ ସେଠି ରଖିଦେଇକି ଆମେ ଖୋଲା ଦେହରେ ବୁଲୁଛୁ। ଗରମ ବୋଲି ପ୍ରବଳ। ରାଧେ ବାବୁ ଆମର ବାରମ୍ବାର ହାର୍ଟବିଟ୍ ତାଙ୍କର ଚେକିଂ କରୁଛନ୍ତି। ତାଙ୍କର ବର୍ତ୍ତମାନ ହାର୍ଟବିଟ୍ 152। ତାହେଲେ ଆମେ ଉପରେ ପାଣି ଟିକେ ଖୋଜୁଛୁ, କାରଣ ପାଣି ଆଣିନୁ, ସେଥିପାଇଁ ବହୁତ ଗରମ ଲାଗିଲାଣି, ଶୋଷ ବି ପ୍ରବଳ ଲାଗିଲାଣି। ଆଗ ଫାଷ୍ଟ ପାଣି ଟିକେ ଦେଖିଦେଉ, ତାପରେ ଯାଇ ଯା। ଆମକୁ ଆସିବାରେ ବହୁତ ବିଳମ୍ବ ହୋଇଯାଇଥିଲା। ମନ୍ଦିରରେ ପୂଜକ ମଧ୍ୟ ନଥିଲେ, ସେଥିପାଇଁ ଉପରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମକୁ ବାହାରୁ ହିଁ ଠାକୁରଙ୍କର ଦର୍ଶନ କରିବା ପାଇଁ ପଡ଼ିଲା। ଆପଣମାନେ ଏଠିକି ଯେବେ ବି ଆସୁଛନ୍ତି ଚେଷ୍ଟା କରିବେ ଟିକେ ଜଲ୍ଦି ଆସିବା ପାଇଁ। ସତରେ ଏଠିକାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଆପଣ ଥରେ ଏଠିକି ଆସନ୍ତୁ ଆଉ ଏଠିକାର ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରନ୍ତୁ। ଆପଣମାନେ ଚାହିଁଲେ ବାଇକ୍ରେ ମଧ୍ୟ ଆସିପାରିବେ। ଏ ହେଉଛି ବାଇକ୍ ପାଇଁ ରାସ୍ତା। ଆମେ ପାହାଡ଼ ଚଢ଼ିବାର ମଜା ଉଠାଇବା ପାଇଁ ପାହାଡ଼ ରାସ୍ତା ଦେଇକି ଆସିଲୁ, କିନ୍ତୁ ଆପଣ ଚାହିଁଲେ ବାଇକ୍ରେ ବି ଆସିପାରିବେ। ଅନୁଗୁଳ ସିଟିର ନଜାରା ଦେଖିବା ପାଇଁ ହେଲେ ଏ ହେଉଛି ପ୍ରକୃତ ଜାଗା, କାରଣ ଏଇ ଉପରୁ ଅନୁଗୁଳ ସିଟିର ସମ୍ପୂର୍ଣ୍ଣ ନଜାରା ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ ତଳକୁ ବାହାରିଲୁ ଯାଇକି ତଳେ ଦେଖା ଅନ୍ଧାର ପୁରା ପ୍ରବଳ ଦେଖାଯାଉ ବାଟରେ କ'ଣ ହେଉଛି ଦେଖ ଅନ୍ଧାର ପୁରା ସବୁଆଡ଼େ ଅନ୍ଧାର ଆମର ଆସିବାରେ ଲେଟ୍ ହେଇଗଲା ସେଥିପାଇଁ ଗଲାବେଳକୁ ବହୁତ ପୁରା ରାତି ତଳେ 2 ଜଣ ଯାଉଛନ୍ତି ଦେଖିଦିଅନ୍ତୁ ଟିକେ କାଟିକି ଲାଇଟ୍ଟା ସେ 2 ଜଣ ଯାଉଛନ୍ତି ସେଠି ରାଧେକୁ ଆମର ମାଂସ ଆମେ ଯିବା କେମିତି ଆମର ଦେଖିକି ଯିବେ ରାସ୍ତା ଅନ୍ଧାର କିଛି ଦେଖାଯାଉନି ତା ସହିତ ବହୁତ ଖସଡ଼ା ରାସ୍ତା ରାସ୍ତା ଦେଖି ଦେଖି ଚାଲିବାକୁ ପଡ଼ିବ ପ୍ରତି ଷ୍ଟେପ୍ ଦେଖିକି ଯେ ଆମର ଅନ୍ଧାର ହେଇଛି ବୋଲି ଟିକେ ବେଶୀ କଷ୍ଟ ଲାଇଟ୍ ଥିଲେ ଟିକେ ବେଶୀ ପ୍ରୋବ୍ଲେମ୍ ହେବନି ଲାଗୁଛି ଯାହା ସବୁ ଜଣକା ଗୋଟେ ଗୋଟେ ଲାଇଟ୍ ଧରିକି ମୋବାଇଲ ଫ୍ଲାସ୍ ମାରିକି ଯାଉଛୁ ତଳେ ଆମର ଜଣେ ମଉସା କହୁଥିଲେ 4ଟା ହେଲାଣି ବାଗେଇକି ଯାଅ ନଯିବ ଯଦି ସବୁଠୁ ଭଲ ବି କହୁଥିଲେ କିନ୍ତୁ ଆମେ ମାନିଲୁନି ଆସିଲୁ ଆପଣମାନେ ଯଦି ଏଇ ରାସ୍ତା ଦେଇ ଆସିବା ପାଇଁ ଚାହୁଁଛନ୍ତି ଦିନ ଥିବା ବେଳେ ହିଁ ଆସିବେ ଆସିଗଲୁ ତଳକୁ ଏବେ ଦେଖିବା ପୁରା ଅନ୍ଧାର ତଳ ବି ଲାଇଟ୍ ଲାଗିଛି ଏଠି ରହୁଛନ୍ତି ବୋଧେ ଏଠି ପୂଜକମାନେ ଲାଇଟ୍ ଲାଗିଛି ପହଞ୍ଚିଗଲୁ ବର୍ତ୍ତମାନ ରେଷ୍ଟ ନିଆହେଉଛି ପିଲାଙ୍କର ଆମର ସେଲ୍ଫି ନେବାରେ ବ୍ୟସ୍ତ ଝାଳ ବୋଲି ପୁରା ଟୋଟାଲ ଗୋଟେ ଯେତିକି ଯିବା ପାଇଁ କଷ୍ଟ ନାହିଁ ସେତିକି ଆସିବା ପାଇଁ କଷ୍ଟ ଲାଗୁଛି ବୁଲେଇବା ପାଇଁ ବହୁତ ଡେଞ୍ଜରସ୍ ରୋଡ୍ ଦିନ ଥିଲେ ଦିନ ଥିଲେ ବିଶେଷ ବିଶେଷ କିଛି ଜଣାପଡ଼ିବନି କିନ୍ତୁ ଅନ୍ଧାର ହେଇଥିଲା ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଲା ଆପଣ ଦିନ ଥାଉ ଥାଉ ଆସିବେ ନା ରାତିର ବି ଟିକେ ମଜା ବି ଆମକୁ ବହୁତ ଭଲ ଲାଗିଲା ରାତିର ବି ମଜା ଆମେ ଉଠେଇଦେଲୁ ଆଜି ପାଇଁ ମୁଁ ଏଇଠି ରହୁଛି ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟିଏ ନୂଆ ଜାଗାରେ ଗୋଟିଏ ନୂଆ ଭିଡ଼ିଓରେ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ବାଏ।